ବିଜେଡି ହାରିଲା ସାଇଟ୍ ମାରିଲେ ମାନସ ଗଣମାଧ୍ୟମକୁ ସବୁବେଳେ ସାମ୍ନା କରୁଥିବା ମଙ୍ଗରାଜ କାହିଁକି ଚୁପ୍ ଗୁମର ଖୋଲିବାରୁ ଚୁପ୍ ବସିଛନ୍ତି କି ମଙ୍ଗରାଜ କେଳେଙ୍କାରୀର କଳା ଚିଠା ଧୀରେ ଧୀରେ ଆସୁଛି ସାମ୍ନାକୁ ନିଜର କଳାକର୍ମ ପାଇଁ ରାଜ୍ୟବାସୀଙ୍କ ଦ୍ୱାରା ପ୍ରତ୍ୟକ୍ଷାତ ବିଜେଡି ଅନୁତାପ କରୁଛି ନିର୍ବାଚନୀ ବିପର୍ଯ୍ୟୟ ପରେ ଦଳ ଏବେ ବରିଷ୍ଠ ନେତାମାନଙ୍କୁ ପ୍ରାଧାନ୍ୟ ଦେଉଛି ଆତ୍ମଘୋଷିତ ସର୍ବେ ସର୍ବା ଭିକେ ପାଣ୍ଡିଆନ କିମ୍ବା ତାଙ୍କର ତଥାକଥିତ କୀତଦାସ ବବିଙ୍କ କବ୍ଜାରେ ନାହିଁ ବୋଲି ସନ୍ଦେଶ ଦେବାଙ୍କୁ ପ୍ରୟାସ ହୋଇଛି କିନ୍ତୁ ଏବେ ମାନସ ମଙ୍ଗରାଜ ପୁରା ଏକୁଟିଆ ଭଳି ଲାଗୁଛନ୍ତି ଏହାରି ଭିତରେ ପ୍ରଶ୍ନ ଉଠୁଛି ବିଜେଡିର ଅଛନ୍ତି ତ ମାନସ ଚର୍ଚ୍ଚା ହେଉଛି ବିଜେଡି କ୍ଷମତାରୁ ଯିବା ପରେ ସଦ୍ବୁଦ୍ଧି ଉଦୟ ହୋଇଛି ଓ ଦଳୀୟ ନେତାମାନଙ୍କୁ ଖୋଜା ପଡ଼ିଛି ଯେଉଁମାନଙ୍କୁ ଦଳ ଆଗକୁ ଆଣି ଗଣମାଧ୍ୟମକୁ ବୟାନ ଜାରି କରୁଥିଲା ସେମାନଙ୍କ ମଧ୍ୟରେ ମାନସ ମଙ୍ଗରାଜ ପ୍ରମୁଖ ଭୂମିକା ନେଉଥିଲେ ଗଣମାଧ୍ୟମକୁ କ'ଣ ବୟାନ ଦିଆଯିବ ତାହା କୁଆଡ଼େ ତୃତୀୟ ମହଲାର ତତ୍କାଳୀନ ସୁପର ସିଏମ୍ ନିଲମ୍ବିତ ଆଇପିଏସ୍ ଡିଏସ୍ କୋଟେ ନିର୍ଦ୍ଧାରଣ କରୁଥିଲେ ଆଉ ତାଙ୍କର ଜ୍ୱାଇଁ ମାନସ ମଙ୍ଗରାଜଙ୍କ ମାଧ୍ୟମରେ ଦଳ ଏହି ତୋଷମତକାରୀ ନେତାଙ୍କୁ ଆଗକୁ ଆଣି ନିଜର ପକ୍ଷ ରଖୁଥିଲା ବିଜେଡିର ଏଭଳି ଆଭିମୁଖ୍ୟକୁ ନେଇ ଦଳୀୟ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିଲେ ମଧ୍ୟ ଭିକେ ପାଣ୍ଡିଆନ ଓ ଡିଏସ୍ କୁଟେଙ୍କ ଆକ୍ରୋଶର ଶିକାର ହେବା ଭୟରେ କେହି ମୁହଁ ଖୋଲିବାକୁ ସାହସ କରିପାରୁନଥିଲେ ତେବେ ଦଳର ଆଗଡକା କୁହାଯାଉଥିବା ମାନସ ମଙ୍ଗରାଜ କାହିଁକି ଲୁଚିଛନ୍ତି ଏବେ ତାଙ୍କ ନାମରେ ଗଦା ଗଦା ଅଭିଯୋଗ ଆସିଲାଣି ଅଧିକ ଋଣରେ ବୁଡ଼ିଥିବା ଏବଂ ଭଡ଼ା ଘରେ ରହୁଥିବା ମାନସଙ୍କ ସମ୍ପତ୍ତି ବଢ଼ିଗଲାଣି କୋଟି କୋଟି ଟଙ୍କାର ବ୍ୟାଙ୍କ ଜମା ସହ ଏକାଧିକ ଘର ଜମି ଆହୁରି କେତେ ବେନାମୀ ହୋଟେଲ ଥିବା ଅଭିଯୋଗ ପ୍ରତିଦିନ ଆସୁଛି ଏପରିକି ମାନସଙ୍କ ସମୟରେ ଅତ୍ୟାଚାରିତ ହୋଇଥିବା ଲୋକେ ବି ତାଙ୍କ ବିରୋଧରେ ମୁହଁ ଉଠାଇଲେଣି ବର୍ତ୍ତମାନ ବବି ଦାସଙ୍କ ବଙ୍ଗଳା କେଳେଙ୍କାରୀର ଖବର ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରୁଥିବା ବେଳେ ମାନସଙ୍କର କାଳେ ଗୁମର ଫିଟିଯିବ ସେଥିପାଇଁ ମାନସ ବୋଧେ ଗଣମାଧ୍ୟମଠାରୁ ନିଜକୁ ଦୂରେଇ ରହୁଛନ୍ତି ତେବେ ଏମିତି କେତେଦିନ ଗଣମାଧ୍ୟମ ପାଖରୁ ମୁହଁ ଲୁଚାଇ ରଖିବେ ମାନସ ମଙ୍ଗରାଜ ବ୍ୟୁରୋ ରିପୋର୍ଟ ଦିନଲିପି ଲାଇଭ ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍ ଶେୟାର ସବସ୍କ୍ରାଇବ କରନ୍ତୁ